କ'ଣ ଆପଣ ନିଜ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇବାକୁ ଚାହୁଁଛନ୍ତି? ଆଜିର ଏହି ବିଶ୍ଳେଷଣରେ ଆମେ ଷ୍ଟିଫେନ୍ ଆର୍ କୋଭେଙ୍କ ସେହି ବିଶ୍ୱପ୍ରସିଦ୍ଧ 7ଟି ଅଭ୍ୟାସ ବିଷୟରେ ଜାଣିବା, ଯାହା ଆପଣଙ୍କୁ ଆଣିଦେବା ପ୍ରକୃତ ସଫଳତା ଆଉ ଅସୀମ ଖୁସି। ତେବେ ଆସନ୍ତୁ ଆରମ୍ଭ କରିବା। ଆଚ୍ଛା, ପ୍ରକୃତ ସଫଳତା ଆସେ କେମିତି? ଖାଲି ପରିସ୍ଥିତିକୁ ବା ଅନ୍ୟମାନଙ୍କୁ ଦୋଷ ଦେଲେ କିଛି ହେବନି। ବାସ୍ତବରେ ଆମର ଦୈନନ୍ଦିନ ଅଭ୍ୟାସଗୁଡ଼ିକୁ ନିୟନ୍ତ୍ରଣ କରି ଆମେ ଆମର ଭାଗ୍ୟ ନିଜେ ଲେଖିପାରିବା। ଆଉ ତାହା କେମିତି, ଚାଲନ୍ତୁ ଆଗକୁ ଦେଖିବା। ଏହି ପୁରା ଫର୍ମୁଲାକୁ ଆମେ ତିନୋଟି ମୁଖ୍ୟ ଭାଗରେ ବୁଝିବା। ପ୍ରଥମେ ଆତ୍ମନିୟନ୍ତ୍ରଣ, ଦ୍ୱିତୀୟରେ ପାରସ୍ପରିକ ସହଯୋଗ ଆଉ ଶେଷରେ ନିରନ୍ତର ସୁଧାର, ଅର୍ଥାତ୍ ଏକ ଭିତରୁ ବାହାରକୁ ବିକାଶର ଯାତ୍ରା। ବିଭାଗ 1, ଆତ୍ମନିୟନ୍ତ୍ରଣ। ସବୁଠୁ ପହିଲା କଥା, ଦୁନିଆକୁ ଜିତିବା ଆଗରୁ ନିଜକୁ ଜିତିବାକୁ ପଡ଼ିବ। ନିଜର ପ୍ରାଥମିକତାଗୁଡ଼ିକୁ ସ୍ପଷ୍ଟ କରିବା ଏଠାରେ ନିହାତି ଜରୁରୀ। ଏହି ପ୍ରଥମ ତିନୋଟି ଅଭ୍ୟାସ ହେଉଛି ଆମ ବ୍ୟକ୍ତିଗତ ସ୍ୱାଧୀନତାର ମୂଳଦୁଆ। ଏହା ଆମକୁ ଶିଖାଏ ଯେ ପରିସ୍ଥିତିର ଶିକାର ନ ହୋଇ ନିଜ ଜୀବନର ଡ୍ରାଇଭିଂ ସିଟ୍ରେ କେମିତି ବସିବାକୁ ହେବ। ଏବେ ଆସନ୍ତୁ ପ୍ରଥମ ଅଭ୍ୟାସ ଉପରକୁ, ପ୍ରୋଆକ୍ଟିଭ୍ ହୁଅନ୍ତୁ। ଅର୍ଥାତ୍ ନିଜ ସମସ୍ୟା ପାଇଁ ଅନ୍ୟକୁ ଦୋଷ ନ ଦେଇ ନିଜେ ସମାଧାନ ବାହାର କରନ୍ତୁ। ଜଣେ ସଫଳ ବ୍ୟକ୍ତି ସବୁବେଳେ ନିଜ ନିଷ୍ପତ୍ତିର ମାଲିକ ନିଜେ ହୋଇଥାଏ। ଟିକେ ଭାବନ୍ତୁ, ରିଆକ୍ଟିଭ୍ ଲୋକେ ଖାଲି ବାହାନା ଖୋଜନ୍ତି, ମୋ ସହ ଏମିତି କାହିଁକି ହେଲା? କିନ୍ତୁ ପ୍ରୋଆକ୍ଟିଭ୍ ଲୋକେ ନିଜର ରାସ୍ତା ନିଜେ ତିଆରି କରନ୍ତି। ସେମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରନ୍ତି, ପରିସ୍ଥିତି ସେମାନଙ୍କୁ ନୁହେଁ। ଏଠାରେ ସବୁଠୁ ବଡ଼ ଲେସନ୍ ହେଲା, ବାହାନା ବନେଇବା ବନ୍ଦ କରନ୍ତୁ। ଯେଉଁ ମୁହୂର୍ତ୍ତରେ ଆମେ ଆମର ପ୍ରତ୍ୟେକ କାର୍ଯ୍ୟର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ ଉପରକୁ ନେଇଯିବା, ବାସ୍, ଠିକ୍ ସେବେଠାରୁ ହିଁ ମ୍ୟାଜିକ୍ ଆରମ୍ଭ ହୋଇଯିବ। ଦ୍ୱିତୀୟ ଅଭ୍ୟାସ ହେଲା ଅନ୍ତକୁ ଧ୍ୟାନରେ ରଖି ଆରମ୍ଭ କରନ୍ତୁ। ଆଚ୍ଛା କୁହନ୍ତୁ, ଯଦି ଆପଣଙ୍କୁ ଜଣା ନାହିଁ କୁଆଡ଼େ ଯିବାର ଅଛି, ତେବେ ରାସ୍ତା କେମିତି ମିଳିବ? ଏକ୍ଜାକ୍ଟଲି, ବିନା ଲକ୍ଷ୍ୟରେ ବାହାରିଲେ ବାଟବଣା ହେବା ଥୟ। ପ୍ରଭାବଶାଳୀ ଲୋକଙ୍କ ପାଖରେ ଏକ କ୍ଲିୟର ଭିଜନ ଥାଏ। ସେମାନେ ଭବିଷ୍ୟତରେ କେଉଁଠି ପହଞ୍ଚିବେ, ସେଟା ଆଗରୁ ଫିକ୍ସ କରିଦିଅନ୍ତି ଆଉ ସେହି ହିସାବରେ ନିଜର ଦୈନନ୍ଦିନ ପ୍ଲାନ୍ ତିଆରି କରନ୍ତି। ପୁରା ମାଷ୍ଟରମାଇଣ୍ଡ ପରି କାମ। ତୃତୀୟ ଅଭ୍ୟାସ ହେଉଛି ଆମର ଟାଇମ୍ ମ୍ୟାନେଜମେଣ୍ଟ ଉପରେ। ଜରୁରୀ କାମ ଏବଂ ବିନା ଦରକାରୀ ଗୌଣ କାମ ଭିତରେ ଫରକ ଜାଣିବା ନିହାତି ଦରକାର, ନଚେତ୍ ଫାଲତୁ କଥାରେ ଆମର ସବୁ ଶକ୍ତି ନଷ୍ଟ ହୋଇଯିବ। ଏହାର ଅର୍ଥ ହେଲା ସଠିକ୍ ପ୍ରାଥମିକତା ବାଛିବା। ଛୋଟମୋଟ ସମସ୍ୟାରେ ମୁଣ୍ଡ ନ ଖେଳାଇ ସବୁଠୁ ଇମ୍ପର୍ଟାଣ୍ଟ କାମଗୁଡ଼ିକୁ ପ୍ରଥମେ ସାରନ୍ତୁ। ଏହି ଡିସିପ୍ଲିନ୍ ହିଁ ଆପଣଙ୍କୁ ଅନ୍ୟମାନଙ୍କଠାରୁ ବହୁତ ଆଗୁଆ ରଖିବ। ଚାଲନ୍ତୁ ଯିବା ବିଭାଗ 2କୁ, ପାରସ୍ପରିକ ସହଯୋଗ। ନିଜ ଉପରେ ନିୟନ୍ତ୍ରଣତା ଆସିଗଲା, ଏବେ ଆମେ ଦେଖିବା ବାହାର ଦୁନିଆ ସହ ମିଶି କେମିତି ବଡ଼ ସଫଳତା ହାସଲ କରିବା, କାରଣ ଏକା ଏକା ସବୁକିଛି ସମ୍ଭବ ନୁହେଁ। ଏହି ପରବର୍ତ୍ତୀ ତିନୋଟି ଅଭ୍ୟାସ ଶିଖାଏ ଅନ୍ୟମାନଙ୍କ ସହ ମିଶି କେମିତି ପ୍ରଭାବଶାଳୀ ଢଙ୍ଗରେ କାମ କରିବା। ବିଶ୍ୱାସ ଗଢ଼ିବା ଏବଂ ଏକ ଷ୍ଟ୍ରଙ୍ଗ ଟିମ୍ ତିଆରି କରିବାର ଏହା ହେଉଛି ମୂଳମନ୍ତ୍ର। ଚତୁର୍ଥ ଅଭ୍ୟାସ, ହମେଶା ୱିନ୍ ୱିନ୍ ଭାବନ୍ତୁ, ମାନେ ସମସ୍ତଙ୍କର ଲାଭ। ଲୋକେ ଭାବନ୍ତି ସଫଳ ହେବାକୁ ହେଲେ ଅନ୍ୟକୁ ତଳକୁ ଖସିବାକୁ ପଡ଼େ। କିନ୍ତୁ ପ୍ରକୃତ ସଫଳ ଲୋକେ ଏମିତି ରାସ୍ତା ବାହାର କରନ୍ତି ଯେଉଁଥିରେ ଉଭୟ ପକ୍ଷର ଫାଇଦା ହୁଏ। ଲଙ୍ଗ୍ ଟର୍ମ ରିଲେସନସିପ୍ ଏବଂ ଲଗାତାର ସଫଳତା ପାଇଁ ଏହି ସହଯୋଗର ମାନସିକତା ଅତି ଜରୁରୀ। ସ୍ୱାର୍ଥପର ନ ହୋଇ ସାଙ୍ଗ ହୋଇ ବଢ଼ିବାର ମଜା ହିଁ ଅଲଗା। ଏବେ ଆସନ୍ତୁ ପଞ୍ଚମ ଅଭ୍ୟାସକୁ, ପ୍ରଥମେ ବୁଝନ୍ତୁ, ତାପରେ ବୁଝାନ୍ତୁ। ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଆମେ ଅନ୍ୟର କଥା ଶୁଣିବା ଆଗରୁ ଖାଲି ନିଜ କଥା ଲଦି ଦେବାକୁ ଚାହୁଁ। କିନ୍ତୁ ଏହି ଅଭ୍ୟାସ ତାହାର ଠିକ୍ ଓଲଟା କରିବାକୁ କହେ। ଏକଦମ ଠିକ୍। ପ୍ରଥମେ ସାମ୍ନା ଲୋକର ଭାବନାକୁ ସମ୍ମାନ ଦିଅନ୍ତୁ, ତାଙ୍କ କଥା ମନ ଦେଇ ଶୁଣନ୍ତୁ। ଦେଖିବେ, ଆପଣଙ୍କ କଥାବାର୍ତ୍ତା ଆଉ ସମ୍ପର୍କ କେତେ ମଜବୁତ ହୋଇଯିବ ଆଉ ଲୋକେ ଆପଣଙ୍କୁ ଆଦର କରିବେ। ଷଷ୍ଠ ଅଭ୍ୟାସ ହେଲା ସିନର୍ଜି। ଏହାର ମାନେ ହେଉଛି ଟିମ୍ ୱର୍କର କମାଲ। ଯେବେ ଅଲଗା ଅଲଗା ଦକ୍ଷତା ଥିବା ଲୋକ ଏକାଠି ହୁଅନ୍ତି, ସେତେବେଳେ ରିଜଲ୍ଟ ଆଶାଠାରୁ ବହୁତ ବଡ଼ ମିଳିଥାଏ। ଏଠି 1 ଯୁକ୍ତ 1 ସମାନ 2 ନୁହେଁ, 11 ହୋଇଯାଏ। ସତ କହିବାକୁ ଗଲେ, ଏକାକୀ ସବୁକିଛି କରିବାର ଅହଙ୍କାର ଆଜି ହିଁ ଛାଡ଼ିଦିଅନ୍ତୁ। ଯଦି ବହୁତ ଦୂରକୁ ଯିବାର ଅଛି ଆଉ ଏକ ବିଶାଳ ଲକ୍ଷ୍ୟ ହାସଲ କରିବାର ଅଛି, ତେବେ ଏକ ଦମଦାର ଟିମ୍ ବନେଇ ଆଗକୁ ବଢ଼ନ୍ତୁ। ଶେଷ ବିଭାଗ, ନିରନ୍ତର ସୁଧାର। ଏହା ହେଉଛି ସେହି ପାୱାରଫୁଲ୍ ଇଞ୍ଜିନ୍ ଯାହା ବାକି ସମସ୍ତ ଅଭ୍ୟାସକୁ ଆଜୀବନ ଜୀବିତ ଆଉ ସତେଜ ରଖିବ। ଦେଖିବା ଏହା କିପରି କାମ କରେ। ସପ୍ତମ ତଥା ଶେଷ ଅଭ୍ୟାସ, କରତକୁ ଧାର ଦିଅନ୍ତୁ। କଥାରେ ଅଛି ନା, ଗଛ ହାଣିବା ଆଗରୁ କୁରାଢ଼ିରେ ଧାର ପକାଇବା ଦରକାର। ଠିକ୍ ସେମିତି ଶାରୀରିକ, ମାନସିକ, ଭାବନାତ୍ମକ ଓ ଆଧ୍ୟାତ୍ମିକ ଏହି ଚାରୋଟି ସ୍ତରରେ ନିଜକୁ ପ୍ରତିଦିନ ଅପଗ୍ରେଡ୍ କରନ୍ତୁ। ନିଜର ସ୍ୱାସ୍ଥ୍ୟ, ଜ୍ଞାନ ଓ ସ୍କିଲ୍କୁ ଉନ୍ନତ କରିବା ପାଇଁ ପ୍ରତିଦିନ କିଛି ନା କିଛି କାମ କରନ୍ତୁ। ଏହି ସେଲ୍ଫ କେୟାର ଆଉ ନିରନ୍ତର ଶିଖିବାର ଅଭ୍ୟାସ ହିଁ ଆପଣଙ୍କୁ ଜାଣେ ଅପରାଜୟ ବ୍ୟକ୍ତିରେ ପରିଣତ କରିବ, ଆଉ କେବେ ବି ପଛରେ ପକାଇବ ନାହିଁ। ତେବେ ଶେଷରେ ଆମେ କ'ଣ ଜାଣିଲେ? ଆମର ଅଭ୍ୟାସ ହିଁ ଆମର ଭବିଷ୍ୟତ। ଏହି 7ଟି ଅଭ୍ୟାସକୁ ନିଜର ଲାଇଫଷ୍ଟାଇଲ୍ ବନାନ୍ତୁ ଆଉ ନିଜ ଆଖିରେ ତାର ମ୍ୟାଜିକ୍ ଦେଖନ୍ତୁ। ତେବେ ଆଜି ଆଉ ଏବେଠାରୁ ଆପଣ କେଉଁ ଅଭ୍ୟାସଟି ନିଜ ଜୀବନରେ ଲାଗୁ